ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ବାଧୁଛି ବଜାର ଦର। ନିୟମିତ ଅନ୍ତରରେ ଖାଦ୍ୟ ସାମଗ୍ରୀର ଦର ବଢ଼ି ଚାଲିଥିବାରୁ ଖାଉଟିଙ୍କ ସମେତ ବ୍ୟବସାୟୀଙ୍କର ଚିନ୍ତା ବଢ଼ିଛି। ଗ୍ରାହକଙ୍କ କ୍ରୟ କ୍ଷମତା ହ୍ରାସ ପାଇବାରେ ଲାଗିଛି। ନିଯୁକ୍ତି କ୍ଷେତ୍ରରେ ମାନ୍ଦାବସ୍ଥା ଓ କମ୍ ପାରିଶ୍ରମିକ ସହ ଦରଦାମ ବୃଦ୍ଧି ଜଟିଳ ସ୍ଥିତି ସୃଷ୍ଟି କରିଛି। ବଜାର ଦରଦାମ ଉପରେ ନଜର ପକାଇଲେ ଗୋଟିଏ ଗୋଟିଏ ଜିନିଷର ଦାମ 10 ରୁ 20 ଟଙ୍କା ବୃଦ୍ଧି ପାଇଛି। गत 15 दिन मध्य चाउल किलो पिछा 5 ରୁ 6 टंका, अटा 2 ରୁ 3 टंका, सुजी 3 ରୁ 4 टंका और मैदा 5 टंका वृद्धि पाइछि। एपरिकी हरड़ डाली 90 टंका रु बढ़ी 110 रु 120 टंका छुईलाणी। एपटे पेट्रोल डीजेल दर 100 तलकू खसिबार नाम नेउनाही। खाउटी सामग्री दर वृद्धि बेड़ी उपरे कोरोना माड़ सदृश होईछि। ब्यूरो रिपोर्ट सिटी खबर भद्रक।